ବୌଦ୍ଧ ଜିଲ୍ଲାରେ ଗଞ୍ଜେଇ ମାଫିଆଙ୍କ ସହ ପୋଲିସର ଲିଙ୍କ୍। ଦୁଇ ଜଣ ଗଞ୍ଜେଇ ଚୋରା ଚାରଣାକାରୀଙ୍କୁ ଧରି ପରେ ଛାଡ଼ିଦେବା ପୋଲିସ ବାବୁଙ୍କ ପାଇଁ ମହଙ୍ଗା ପଡ଼ିଛି। ବୌଦ୍ଧ ଏସ୍ପି ଜଣେ ଫାଣ୍ଡି ଅଧିକାରୀ ଓ ଦୁଇ ଜଣ କନଷ୍ଟେବଳଙ୍କୁ ନିଲମ୍ବିତ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଚଳିତ ମାସ 16 ତାରିଖରେ ବଡ଼ଗୋଛାପଡ଼ା ଗ୍ରାମର ଚନ୍ଦନ ପ୍ରଧାନ ଓ ସର୍ଜିତ ମଲ୍ଲିକ ଏକ ବାଇକ୍ରେ ଗଞ୍ଜେଇ ଚୋରାଚାଳନା କରୁଥିଲେ। ସେହି ସମୟରେ ବଖିଆପଡ଼ା ଫାଣ୍ଡି ଅଧିକାରୀ ସନାତନ ପ୍ରଧାନ ଓ ଦୁଇ ଜଣ କନଷ୍ଟେବଳ ସଞ୍ଜୀବ ପ୍ରଧାନ ଓ କେଶବ ପ୍ରଧାନ ସେମାନଙ୍କୁ ବେରେଡ଼ାବାଡ଼ି ଛକ ନିକଟରେ କାବୁ କରିଥିଲେ। ପରେ ସେମାନଙ୍କୁ ଛାଡ଼ିଦେଇ ଦୁଇଟି ବ୍ୟାଗ୍ରେ ଥିବା ଗଞ୍ଜେଇ ନେଇ ସରକାରୀ କ୍ୱାର୍ଟରରେ ରଖିଥିଲେ। ଘଟଣାଟି ବିଶେଷ ସୂତ୍ରରୁ ଏସ୍ପି ପ୍ରହଲ୍ଲାଦ ସହାଇ ମୀନା କୌଣସି ସୂତ୍ରରୁ ଖବର ପାଇ ବୌଦ୍ଧ ଥାନା ଅଧିକାରୀ ମାଧବାନନ୍ଦ ନାୟକ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ପୁଲିସ କର୍ମଚାରୀଙ୍କ ସରକାରୀ କ୍ୱାର୍ଟରରେ 2 ବ୍ୟାଗ୍ରେ 13 କିଲୋ ଗଞ୍ଜେଇ ଓ ଗୋଟିଏ ବାଇକ୍ ଥିବା ଦେଖିଥିଲେ। ରିପୋର୍ଟ ପାଇବା ପରେ ଏସ୍ପି ସେମାନଙ୍କୁ ନିଲମ୍ବିତ କରିବା ସହ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତ ପରେ କର୍ତ୍ତବ୍ୟରେ ଅବହେଳା କରିଥିବା ପୁଲିସ କର୍ମଚାରୀଙ୍କ ଉପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଏସ୍ପି ଶ୍ରୀ ମୀନା ସୂଚନା ଦେଇଛନ୍ତି। ବୌଦ୍ଧ ଜିଲ୍ଲାରୁ ଭରତ ଡାଙ୍ଗଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।